ଆପଣ କହିଲେ ମୁଁ ତାଙ୍କ ସାଙ୍ଗେ ଯିବି। ମୁଁ ଯୁଆଡ଼େ ଯିବି ତୁ ବି ମୋ ସାଙ୍ଗରେ ଯିବୁ? ହଁ। ଆରେ ତୁ ବୁଝୁନୁ କାହିଁକି? ଦେଖୁଛୁ ତ ମୁଁ ଯାଉଛି ବର୍ତ୍ତମାନ ବନସ୍ଥକୁ ପକ୍ଷୀ ଧରିବା ପାଇଁ। ବନସ୍ଥର ଯେ ବହୁତ ହିଂସ୍ର ଜନ୍ତୁ, ତୁ ସେଠାକୁ ଯାଇପାରିବୁ ନାହିଁ ପୁତ୍ର। ହିଂସ୍ର ଜନ୍ତୁକୁ ମୁଁ ଭୟ କରୁନି। ତୁ ଭୟ କରୁନୁ? ନା। ଆରେ ଗୋଟା ମୋର କେତେ ବଡ଼ ଆଉ ସେ ଭୟ କରୁନାହିଁ, ତାହେଲେ ତୁ କୁଆଡ଼େ ଯିବୁ? ମୁଁ ତମ ସାଙ୍ଗେ ଯିବି। ମୋ ସାଙ୍ଗରେ ଯିବୁ? ହଁ। ହଁ, ଶିକାର କରିବା ପାଇଁ? ହଁ। ହଉ ଯଦି ଯିବୁ ତାହେଲେ ଠିକ ଅଛି, ତୁ ବି କିଛି ଜାଣିବାର ଅଛି। ଶିକାର ନହେଲେ ତୁ ଜାଣିବୁ କେମିତି? ଆମର ତ ଶବର ବଂଶ ନା। ହଉ ଯଦି ଯିବା ତାହେଲେ କିଛି ନାଚ ଗୀତ କରିକି ଯିବା। ହଉ। ମୁଁ ଗୀତ ବୋଲିବି, ତୁମେ ନାଚ କରିବ। ହେଲେ ମୋ ସାଙ୍ଗମାନେ ଯିବେ। ସାଙ୍ଗମାନେ ବି ଯିବେ? ହଁ। ହଁ ହଉ ହଉ ହେଲା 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 ହଉ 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 ଯିବା। ତାହେଲେ ମୁଁ ଗୀତ ବୋଲୁଛି, ତୁମେ ନାଚ କର। ନାଚ ଗାନ କରିକି ଯିବା, କଣ କହୁଛ? ଯିବା ତ? ହଁ। ଆରେ ଚାରି ପାଖେ ବନ ପାହାଡ଼ ମଝିରେ ଆମର ଘର। ଚାରି ପାଖେ ବନ ପାହାଡ଼ ମଝିରେ ଆମର ଘର। ମନ ଭରି ନାଚି ଯିବା, କାକେ ନାହିଁ ଡର ରେ, କାକେ ନାହିଁ ଡର। ଆରେ କାକେ ନାହିଁ ଡର ରେ, କାକେ ନାହିଁ ଡର। ସୁଲସୁଲିଆ ପବନର, ସୁଲସୁଲିଆ ପବନର ଆଜି ସାଦି ଘରରେ ଆଜି ନାହିଁ ଡର। ସୁନ୍ଦର ବନ କୁଳୁ କୁଳୁ ଝରଣା ନାଦ କେଡ଼େ ଶୋଭାବନରେ, କେଡ଼େ ଶୋଭାବନ। କୋଇଲିର କୁହୁତାନ, କୋଇଲିର କୁହୁତାନ କିଣି ନିଏ ମନରେ, କିଣି ନିଏ ମନ। ଓହୋ ଡେରି ହୋଇଯିବ। ଚାଲ ଏବେ ଶୀଘ୍ର ବନସ୍ଥର ଶିକାର କରି ଆମେ ଗୃହକୁ ଫେରିଯିବା। କଣ କହୁଛ? ଇତିମଧ୍ୟରେ ଚନ୍ଦ୍ର ଶବରର ପୁତ୍ରକୁ 12 ବର୍ଷ ବିତି ଯାଇଛି।